ହ୍ୟାଲୋ ଏଭ୍ରିୱାନ୍, ଆଜି ହେଉଛି 14 ଫେବୃଆରୀ, ଭ୍ୟାଲେଣ୍ଟାଇନ୍ ଡେ ଆଉ ଆଜି ହେଉଛି ଆମର ଆନିଭର୍ସରୀ। ଆଜି ଆମ ବାହାଘରକୁ 3 ବର୍ଷ କମ୍ପ୍ଲିଟ୍ ହେଇଗଲା। ଆଶା କରୁଛି ଆପଣମାନେ ଆମ ସମସ୍ତଙ୍କୁ ଆଶୀର୍ବାଦ କରିବେ। ଆମେ ଗୋଟେ ମନ୍ଦିର ବାହାରିଲୁ, ଯେଉଁଟାକି ବରଗଡ଼ ଗାଁର ବରାଗୁଡ଼ାରେ ଅଛି। ତ ଏଇଟା ଗୋଟେ ସେ ବରାଗୁଡ଼ା ଗାଁ ଭିତରେ ପଶିଲୁ। ସେଠି ମନ୍ଦିର ପାଖକୁ ଏବେ ଯାଉଛୁ। ଏଇଠି ରାସ୍ତାରେ ଆଉ ଗୋଟେ ହନୁମାନ ମନ୍ଦିରଟେ ଥିଲା। ତାକୁ କ୍ରସ୍ କରିକି ଫାଇନାଲି ଆମେ ଆମ ଡେଷ୍ଟିନେସନରେ ପହଞ୍ଚିଗଲୁ। ସେ ପୋଖରୀ ପାଖ କେତେ ବଡ଼ଟେ ଗୋଟେ ଏଇଠି ଅଛି, ଦେଖନ୍ତୁ। ସେ ମନ୍ଦିର ପାଖରେ ଫାଇନାଲି ଆମର ଗାଡ଼ି ପାର୍କିଂ କରିକି ଆମେ ଭିତରକୁ ଯାଉଛୁ। ଭିତରକୁ ଯିବା ରାସ୍ତାରେ ରାଧାକୃଷ୍ଣଙ୍କ ମୂର୍ତ୍ତି ଥିଲା ଆଉ ବାବା ଭୋଳାନାଥଙ୍କର ବି ଗୋଟେ ମୂର୍ତ୍ତି ଥିଲା। ଏଇଠି ଆମ ଶିବ ମନ୍ଦିରର ଫ୍ରଣ୍ଟ ଦ୍ୱାରଟା, ସେଥିପାଇଁ ଆମେ ଭିତରକୁ ଯାଉଛୁ। ଏଇଟା ଇଏ ହେଉଛନ୍ତି ବାବା ବିଶ୍ୱେଶ୍ୱର ମହାଦେବ। ସେ ମନ୍ଦିର ଭିତରେ ଦେଖନ୍ତୁ, କେତେ ବଢ଼ିଆ ପୁରା କାନ୍ଥରେ ମୂର୍ତ୍ତି ମାନେ କରାହେଇଛି, ସଜା ହେଇଛି ବି କେତେ ବଢ଼ିଆ। ଏଇଠି ଗୋଟେ ଅରୁଣ ସ୍ତମ୍ଭ ପରିକା ବି ପୁରା ଅଛି ଗୋଟେ। ମନ୍ଦିର ଭିତରେ ବୁଲି ସାରିଲୁ। ବୁଲିଗଲା ପରେ ଆମେ ଭିତରକୁ ଗଲୁ। ଭିତରକୁ ଯାଇକିନା ସୁନାର ତା ବାବାର ଟିକେ ଘଣ୍ଟି ବାଢ଼େଇ ଦେଲେ। ସୁନା ତ ଛୋଟଟା, ତାର ହାତ ପାଇବନି। ଏ ଦେଖନ୍ତୁ, ମନ୍ଦିର ଭିତରଟା ବି କେତେ ସୁନ୍ଦର ହେଇଛି। ପୁରା ଭଲ ମୂର୍ତ୍ତିରେ ତାକୁ କେତେ ବଢ଼ିଆ ସଜା ହେଇଛି। ଆଉ ସଜା ହେଇସାରିଲା ପରେ ଉପରେ ବି ଓମ୍ ନମଃ ଶିବାୟ ଓଡ଼ିଆରେ ଲେଖା ହେଇଛି। ଚାରି ସାଇଡ଼ରେ ଓମ୍ ନମଃ ଶିବାୟ ବି ଲେଖା ହେଇଛି। କେତେ ସୁନ୍ଦର! ମନ୍ଦିର ଭିତରକୁ ଯାଇକି ଆମେ ଦର୍ଶନ କଲୁ। ଦର୍ଶନ କରିସାରିଲା ପରେ ସାଇଡ଼ରେ ମାଆଙ୍କ ମନ୍ଦିର ଗୋଟେ ଥିଲା, ସେଠି ବି ଯାଇକି ଦର୍ଶନ କରିଦେଲୁ। ତାଙ୍କ ସାଇଡ଼ରେ ଆଉ ଗୋଟେ ହନୁମାନ ମନ୍ଦିର ଥିଲା, ସେ ହନୁମାନ ମନ୍ଦିରରେ ବି ଦର୍ଶନ କରିଦେଲୁ। ନେକ୍ସଟରେ ଗୋଟେ ଶନି ମନ୍ଦିର ବି ଥିଲା। ମାନେ ଏଇଠି ଚାରିଟା ମନ୍ଦିର ଥିଲା। ସେ ଶନି ମନ୍ଦିର ବି ଦର୍ଶନ କରିଦେଲୁ। ଆଉ ଏଇଠି ଯେଉଁ ପୋଖରୀ ଥିଲା, ସେ ପୋଖରୀ ସାଇଡ଼କୁ ଆମେ ଯାଇକି ବୁଲୁଥିଲୁ କି ମୋ ସୁନାକୁ ମିଳିଗଲା ଗୋଟେ ଡକ୍, ମାନେ ବତକ, ଯେଉଁ ପାଣିରେ ପହଁରୁଥିଲା। ଇଏ ତ ସେଇଠି ବସିଗଲା ପୁରା ଡକ୍ ଡକ୍ କରିକିନା, ଆଉ ଆସିବାର ତା'ର ନାଁ ଗନ୍ଧ ନାହିଁ। ଫାଇନାଲି ତାକୁ ବୁଝେଇ ବୁଝାକି ଆମେ ନେଇ ଆସିଲୁ ଆଉ ଘର ବାହାର ମନ୍ଦିର ବାହାରକୁ ପଳାଇ ଆସିଲୁ। ଆସିକି ଆମେ ଘରକୁ ବାହାରିଲୁ। କେତେ ଗାଁ ଭିତରଟା ପୁରା ସବୁଜ ସବୁଜ ହେଇକିନା, ପନିପରିବା ଲାଗି କେତେ ବଢ଼ିଆ ଅଛି ରାସ୍ତା। ବାଟରେ ଟିକେ ଆଖୁ ଜୁସ୍ ମିଳିଗଲା, ପିଇଦେଲୁ। ପୁଣି ତାପରେ ଆମେ ଘରକୁ ଚାଲିଲୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସବସ୍କ୍ରାଇବ୍ ନିହାତି କରିବେ। Bye bye.